କଣ କହିବେ ଆଜି ଅନିଲ ଦଲ ପଞ୍ଚାୟତରେ ଅନିଲ ଦାସ ମୃତ୍ୟୁବରଣ କରିଥିଲେ ସେ ଭିତରେ ଆପଣ ଆଜି ଯୋଗ ଦେଇଥିଲେ ତାଙ୍କ ଘରେ। ସ୍ୱର୍ଗତ ଅନିଲ ଦାସ ଜଣେ ଉଦୀୟମାନ କେବଳ ଯୁବକ ନଥିଲେ, ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ପରୋପକାରୀ ମଧ୍ୟ ଥିଲେ। ଆମେ ଜାଣିଛେ ପବିତ୍ର ରଥଯାତ୍ରା ଦିନ ପୁରୀଠାରେ ଯୋଉ ଦଳା ଚକଟାରେ ଆମେ ରାତିରେ ଖବର ପାଇଲୁ କି 2 ଜଣଙ୍କର ଦେହାନ୍ତ ହେଇଛି ଦଳା ଚକଟାରେ, କିନ୍ତୁ କେବେ ହେଲେ ଭାବିନଥିଲୁ କି ଆମରି ଅଞ୍ଚଳର ପିଲାଟେ ହେଇଥିବ ବୋଲି। ଶୁଣିଲା ପରେ ଆମେ ସମସ୍ତେ ଭାଙ୍ଗି ପଡିଥିଲୁ। ଅତ୍ୟନ୍ତ ଦୁଃଖର କଥା ଏଇଟା। ଗରିବ ପରିବାର ମା ବାପାଙ୍କର ଭରସା ସିଏ ଥିଲା। ଏବଂ ମୁଁ ଏତିକି କହିବି, ଏ ଖବର ଶୁଣିଲା ପରେ ମତେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ମତେ ଦିଲ୍ଲୀରୁ ଫୋନ କରିଥିଲେ। ମୁଁ କାଲି ଆଉ ଗୋଟେ କାରଣରେ ମଧ୍ୟ ଥିଲି। ମୁଁ ଖବର ପାଇଲା ପରେ ଆମେ ଟଚରେ ଥିଲୁ, ତାଙ୍କର ଶବ ଅନ୍त्यେଷ୍ଟି କ୍ରିୟା କୋଭଳି ଭାବେ ସବୁ ସରିବ ବୁଝୁଥିଲୁ। ସରିଲା ପରେ ଆଜି ଆସିଛି ଏବଂ ଆମ ଦଳ ତରଫରୁ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ତାଙ୍କୁ ଗୋଟେ ଆମେ 50,000 ଟଙ୍କା ତାକୁ ସହଯୋଗ ପାଇଁକି, ତାଙ୍କର ମୁଁ ତ କହିବିନି ସହଯୋଗ, ଏଇଟା ଗୋଟେ ତାଙ୍କର ଆଶ୍ୱାସନା ପାଇଁକି ତାଙ୍କୁ ଦଉଛୁ। ଆଶା କରୁଛୁ ଆମର ଦାବି ବର୍ତ୍ତମାନର ଯୋଉ ସରକାର ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ପରିବାରକୁ ଚଳିବା ପାଇଁ କି ଆଗାମୀ ଦିନ ପାଇଁ ନିଶ୍ଚିନ୍ତ ଭାଇ କିଛି ରାଶି ତାଙ୍କୁ ଦେଲେ ଭଲ ହବ ବୋଲି ଆମର ସମସ୍ତଙ୍କର ଦାବି, ଅଞ୍ଚଳବାସୀ ମାନଙ୍କର ମଧ୍ୟ ଦାବି ସେୟା ରହିଛି। ମୋ ନାଁ ମିନକେତନ ଦାସ। କଣ କହିବେ ଯୋଉ ଯାଇଥିଲେ ଆପଣ ପୁରୀ ଯାଇଥିଲେ ସାଙ୍ଗ ହେଇକି, ଆଜ୍ଞା, କଣ ହେଇଥିଲା ସେ ଘଟଣା ବିଷୟରେ ଟିକେ କହିବେ? ଆମେ ବାହାରିକି ତ ଯାଉଛୁ ଜଷ୍ଟ ମର୍ଚିଗୁଣ୍ଡି କୋର୍ଟ ଛକ ପାଖରେ, ତ ସେଇ ଘଟଣାଟା ହେଇଛି ଆଉ। କଣ କେମିତି ହେଲା, କେତେବେଳେ ଯାଇଥିଲେ ବାହାରି, କେତେ ଜଣ ସାଙ୍ଗ ଯାଇଥିଲେ? ଆମେ 6 ଜଣ ଯାଇଥିଲୁ ସେଠୁ। କେମିତି କଣ ହେଲା ଟିକେ କହିବେ? ସେପଟୁ ରଥ ପଟୁ ଗୋଟେ ଆମ୍ବୁଲାନ୍ସ ଆସିବାକୁ ଲୋକ ସାଇଡ କଲେ, ତ ଠିକ ଅଛି ଲୋକ ସାଇଡ କରିବାରୁ ଡାହାଣ ପଟୁ କିଛି ଲୋକ, ବାଁ ପଟୁ କିଛି ଲୋକ ଯେମିତି ଲହରୀ ଭଳିଆ ପ୍ରେସର କରିବାରୁ ପିଣ୍ଡା ଉପରୁ ଚଢିଗଲେ ଲୋକ। ଆପଣ କେମିତି କଣ ସାଙ୍ଗ ଥିଲେ, କେମିତି ହାତ ଛାଡିଲେ? ଗୋଟା ଜାଗାରେ ଥିଲୁ ତ, ଚଢା ଭିଡାରେ ସବୁ କିଏ କୁଆଡେ ଖେଳି ହେଇଗଲେ। ତାପରେ ଆପଣ ଯେତେବେଳେ ସାଙ୍ଗ ଖୋଜିଲେ, ସାଙ୍ଗ କରୁଥିଲେ ଆପଣ କରୁଥିଲେ? ସାଙ୍ଗକୁ ଖୋଜିଲା ବେଳକୁ ପାଇଲେନି, କଲ୍ 2 ଥର କଲି ରିସିଭ୍ କଲେନି। ତାପରେ ସମସ୍ତଙ୍କୁ ଫୋନ ଲାଗିଲା, ତାଙ୍କ ଫୋନଟି ଲାଗିଲାନି। 2 ଥର 3 ଥର କଲ୍ କଲା ବେଳକୁ କହିଲେ ମେଡିକାଲ ଅଛନ୍ତି, ତମେ ଆସି ଦେଖା କର। ସେଠୁ ଯାଇ ମେଡିକାଲରେ ପହଞ୍ଚିଲା ବେଳକୁ ଫୋନ କଲା ବେଳକୁ ରିସିଭ୍ କଲେନି। ଖୋଜି ସମସ୍ତେ ଯାଇ ଖୋଜି ଉଠିଲେ ମେଡିକାଲରେ, ଖୋଜି ଆଉ କହିଲେନି। କହିଲେ ଆଉ ସେ ଦେଖ, ନହେଲେ ରେଫର କରିଦେଇଥିବେ, କଣ କରିଦେଇଥିବେ। ଆପଣ ଦଳା ଚକଟା ହେଲେ ଭିଡ ମାନେ ହାତ ଛାଡିଦେଲେ, ଆପଣ ସେଠି ଖୋଜାଖୋଜି କଲେ? ଖୋଜିଲୁନି, ପ୍ରେସେନ୍ସ ତ ସେଠି ଆମର ନାହିଁ ଚଢା ଭିଡରେ। ଟୋଟାଲି ଆଉ 2-3 ମିନିଟ୍ ଭିତରେ କଥା ସବୁ, ଟୋଟାଲି ପ୍ରେସେନ୍ସ ହିଁ ନାହିଁ। ଆଉ ସେ ପୁଣି ସମସ୍ତେ କଥା ହେଲେ ଯଦି କାହାର କଣ ହବ କି କଣ ହଜିଲା ଗାଡି କତିକି ପଳେଇବ। ମୁଁ ଜୀବନ ହେଇଗଲେ ସେ ତ ଗୋଟେ ଗାଡିକୁ ହୁଙ୍କା ମାରି ସେ ଚଢା ଭିଡରୁ ସେପଟକୁ ବାହାରକୁ ପଳେଇଥିଲି। ଯୋଉ ଭଲେଣ୍ଟିୟର ମାନେ ଠିଆ ନଥିଲେ, ବାହାରକୁ ଡିଆଁ ମାରି, ମୁଁ ପ୍ରେସେନ୍ସ ହିଁ ନାହିଁ। ଏକ ମୁଁ ନରେନ୍ଦ୍ର ପୋଖରୀ ଗାଡି ପାଖରେ ସେଠି ଯାଇ ଫୋନ ଲଗେଇଲି ସମସ୍ତଙ୍କୁ, କାହାର ଲାଗିଲା ସିଏ କହିଲା ମୁଁ ଅଛି, ଇଏ କହିଲା ମୁଁ ଅଛି, ହଁ ଠିକ ଠାକ ଅଛି, ହଉ ଆସ। ତାପରେ ଆଙ୍କ କତି 2 ଥର ଲଗେଇଲେ ଉଠିଲେ, 3 ଥରକୁ ଲଗେଇଲା ବେଳକୁ ମେଡିକାଲରେ ଉଠିଲେ। ସେଇ ଗୋଟାଏ ଥର କହିଛନ୍ତି ମେଡିକାଲ ଆସି ତମେ ଆସି ଦେଖା କର। ତାପରେ ଆଉ ଆପଣ ମେଡିକାଲ ଗଲେ? ଆଜ୍ଞା, ମେଡିକାଲ ଗଲା ପରେ ସେଠି ଖୋଜିଲୁ 9 ତାଲା ବିଲ୍ଡିଂ ଟୋଟାଲି ହଲ୍ ଖୋଜିଲୁ। ନା ପୁରୀ ନୂଆ ଯୋଉ ମେଡିକାଲ ସିଏ ମୋତେ ଡିଟେଲ୍ସ କହିଲେ ତମେ କୋଉଠି ଅଛ? ମୁଁ କହିଲି ମୁଁ ପୋଖରୀ କୂଳେ ଅଛି। ନା ତ ସେଇପଟେ ସର୍ଟକଟ ବାଟ ପଚାରି ପଳେଇ ଆସ, ମେଡିକାଲ ନୂଆ ମେଡିକାଲରେ ସେ ଅଛନ୍ତି। ଏତିକି କହି କଲ୍ କାଟିଥିଲେ। ତାପରେ ଫୋନ ଲଗେଇଲା ସେଠି ମେଡିକାଲ ଗଲା ପରେ କଣ ହେଲା? ପଚାରି ବୁଝିଲୁ ଅନିଲ ଦାସ କିଏ ଆସିଛନ୍ତି ନା କେତେ ଆସିଛନ୍ତି, ନହେଲେ ନା ଦେଖ ବେଡ୍ ଦେଖ, ଫୋନ ସେମିତି ଲଗେଇକି ଖୋଜୁଥାଉ ତା ଭିତରେ, ତ ସେ ନାହାନ୍ତି। ତାପରେ 6ଟା ବେଳେ ସେଇ ମେଡିକାଲ ଥାନାରେ କହିଲୁ, ନା ତମେ ନାଁଟା ଦେଇଥାଅ କି ରେଫର କରିଦେଇଥିବେ, ଆମେ ଜଣେଇବୁ ଆଉ। ତାପରେ ଜାଣିଲୁ ଏଇ କଥା ହେଇଛି ବୋଲି। ତାପରେ କେତେବେଳେ ପୁରା କନଫର୍ମ ହେଲେ ଆପଣଙ୍କ ସାଙ୍ଗ ବୋଲି? ସିଏ କନଫର୍ମ ଯେତେବେଳେ ଆମକୁ କହିଲେ ଜଣେଇବେ ବୋଲି କି 9:30 ଖଣ୍ଡେ ହବ, ତାଙ୍କ ମୋବାଇଲ ମୋବାଇଲ ପର୍ସ ଯେତେବେଳେ ଜାଣି ହାତରେ ଧରିଲେ ସେତେବେଳେ କନଫର୍ମ ହେଲେ। ତାପରେ ଆପଣ ସେମିତି ରହିଲେ? ହଁ ରହିଲୁ, ପୋଷ୍ଟମର୍ଟମ ହବ ବୋଲି କହିଲେ। କେମିତି କଲେ, ଘରକୁ ଜଣେଇଲେ ନା? ଘରକୁ ପର୍ସ ମୋବାଇଲ ଦବା ପୂର୍ବରୁ ଫୋନ କଲା ବେଳକୁ ଘରେ ଆମ କିଶନର ଥାନା ଜାଣି ସାରିଥିଲା ଆଗରୁ, ତ ତାଙ୍କୁ ଘର ଲୋକଙ୍କୁ କହିଲେ ନା ଆମେ ଜାଣି ସାରିଲୁନି, ତମେ ଥା, ଆମେ ଯାଇ ତମ ପାଖରେ ପହଞ୍ଚୁଛୁ କହିଲେ ଘର ଲୋକ। ତାପରେ କାଲି ସକାଳେ ଯେତେବେଳେ ଆସିଲେ କଣ କେମିତି ପ୍ରୋସିଜର ହେଲା? ପ୍ରୋସିଜର ଟିକେ ଲେଟ୍ ହେଲା ପୋଷ୍ଟମର୍ଟମ କରିବାକୁ। ତ ରଥ ଟଣା ସଇଲେ କଲେକ୍ଟର ଆସିବେ କହିଲେ, ସାଇନ୍ ଫାଇନ୍ କରିବାକୁ କହିଲେ, ଲେଟ୍ ହେଲା ଟିକେ। ଆପଣ ସାଙ୍ଗ ହେଇ ଯାଇଥିଲେ? ଆଜ୍ଞା, ଘରକୁ ଆସିଲେ ଗାଁ ଲୋକଙ୍କ ରେସ୍ପନ୍ସ, ଘର ଲୋକ କଣ ଆଉ କଣ କହିବି, ଗାଁ ଲୋକ ଯାହା ତ ହବାର ଥିଲା ହେଇଗଲା, ରେସ୍ପନ୍ସ ଆଉ କଣ କରାଯିବ, କଣ କାହା ହାତରେ ଥିଲା। ମାସକୁ 5 ଥର ଯିବୁ ପୁରୀ ତାଙ୍କ ସାଙ୍ଗ ହେଇକି, ଯେତେବେଳେ ଲାଗିବ ସେତେବେଳେ ଯିବୁ, ସବୁବେଳେ ଯିବୁ।
ଏଠି କଣ ଲାଗୁଛି ମାନେ ଭୁଲ ନିଜର ନା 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 ପ୍ରଶାସନ ଭୁଲ କେମିତି ସେଠି ତ ଚଢା ଉଡା ଲୋକଙ୍କ ଭିତରେ କଥା କାହିଁକି ନା ପ୍ରଦୀପ୍ତ କୁମାର ଦାସ ଗାଁ? ରାଧାନଗର କଣ ପୋଷ୍ଟ। କହିବେ ଆପଣ ଯୋଉ ରଥଯାତ୍ରା ଯୋଉ ଦୁଃଖଦ ଖବର ହେଇଛି ଆପଣଙ୍କର ସେ କଣ ହେବ ଆଉ କଣ ହେବ? ମୋ ଦାଦା ପୁଅ ଭାଇ। କଣ କହିବେ କଣ ହେଇଥିଲା ଆପଣ କେମିତି ଜାଣିଲେ? ନାଇଁ ଆମେ ତ କିଛି ଜାଣିନଥିଲୁ। ସନ୍ଧ୍ୟା 4ଟା 5ଟା ବେଳେ ତାଙ୍କ ସହିତ ଯୋଉ ପିଲା ଯାଇଥିଲେ ସେମାନେ ଫୋନରେ ସବୁ ଇଏ କଲେ ଯେ ଆମେ ପାଉନୁ ଅନ୍ୟ କଣ ପାଇଁ ନା ଏମିତି ଦଳା ଚକଟା ହେଇଯାଇଛି। ଇଏ ହେଇଛି ମିସିଂ ଅଛନ୍ତି, ଦଳା ଚକଟା ହେଇଯାଇଛି, ଆମେ ପାଉନୁ। ଫୋନ ରିଙ୍ଗ ହଉଛି କେହି ଉଠଉନାହାନ୍ତି। ତାପରେ ଫୋନ ଲଗାଉଛନ୍ତି ଏମାନେ, ରିଙ୍ଗ ହଉଛି, ଫୋନଟା କେହି ରିସିଭ୍ କରୁନଥିଲେ। 3-4 ଥର ପରେ ଏମାନଙ୍କ କହିବା କଥା ଯେ ଜଣେ କିଏ ଫୋନ ଉଠେଇଲେ କହିଲେ ମେଡିକାଲରେ ଆମେ କହୁଛୁ ଆପଣ ମେଡିକାଲକୁ ପଳେଇ ଆସନ୍ତୁ। ଇଏ ମେଡିକାଲ ଗଲା ପରେ ଖୋଜୁଚିନି ଆଉ ପାଇନାହାନ୍ତି। ତାପରେ ରାତି ସେଇ 9ଟା ପାଖାପାଖି ହବ, ଆମ ଗାଁର ଜଣେ ପିଲା ସେ ଗୋଟେ ଫଟୋ ଆଣି ମୋତେ ଦେଖେଇଲା, କହିଲା ନନା ଏଇଟା ଟିକେ ଦେଖିଲେ ଫଟୋଟା। ମୁଁ କହିଲି ଆରେ ତ କନଫର୍ମ ମୁଁ ହେଇପାରୁନି, ଫଟୋଟା କ୍ଲିଅର ସେମିତି ଆସୁନି ଟିକେ। ଆମେ ଏମିତି କଥା ହେବା ଭିତରେ ଆମ କିଶୋରନଗର IAC ସାର୍ ସେ ଜଣେ ଲୋକଙ୍କୁ ପଠେଇଲେ। ଆମେ ସେଠି ଠିଆ ହେଇଛୁ, ଆମ ପାଖରେ ଆସିକି ପହଞ୍ଚିଲେ, ସେଠୁ କହିଲେ ଯେମିତି ମୁଁ କହିଲି ହଁ ମୁଁ ତା ଭାଇ ହେବି, ଆପଣ ଟିକେ ଫଟୋଟା ଦେଖିଲେ? ମୁଁ କହିଲି ହଁ ଇଏ ମୋ ଦାଦା ପୁଅ ଭାଇ। ସେ ଡେଥ୍ ଫଟୋଟା, ଏ ଯୋଉ ଫଟୋଟା ତାର ପ୍ଲସ୍ ତାର ଆଧାର କାର୍ଡ ପରିଚୟ ପତ୍ରଟା ଦେଖେଇଲେ ମୋତେ, ମୁଁ କନଫର୍ମ ହେଲି ଯେ ମୋ ଦାଦା ପୁଅ ଭାଇ। ତାପରେ IAC ବି ଫୋନ କଲେ ମୋତେ। ମୁଁ କହିଲି ସାର୍ ହଁ ମୋ ଦାଦା ପୁଅ ଭାଇ, ନା ଆପଣମାନେ ଏବେ କ'ଣ କରିବେ? ମୁଁ କହିଲି କ'ଣ କରିବୁ ଆପଣ କୁହନ୍ତୁ? ନା ଆପଣ ଟିକେ ଯାଆନ୍ତୁ। ମୁଁ କହିଲି ହଁ ସାର୍ ଆମେ ଏବେ ରାତିରେ ବାହାରୁଛୁ। ତାପରେ ଆମେ ଯାଇ ସେଠି ପହଞ୍ଚିଲୁ ରାତି 3ଟାରେ। କୋଉଠି ପହଞ୍ଚିଲେ? ପୁରୀ ମେଡିକାଲ, ବଡ଼ ମେଡିକାଲରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଆମେ ଡେଡ୍ ବଡି ସେତେବେଳକୁ ପୋଷ୍ଟମର୍ଟମ ରୁମ୍ ଭିତରେ ଅଛି। ପୁରୀ ମେଡିକାଲରେ ପୋଷ୍ଟମର୍ଟମ? ଆଜ୍ଞା। ଆମେ ସେଠି ଯେତେ ପଚାରିଲା ପରେ ପୋଷ୍ଟମର୍ଟମ ରୁମ୍ରେ ଅଛି। ରୁମ୍ ଖୋଲିବ ଯାଇକି 9ଟା ବେଳକୁ, ସକାଳ 9ଟା ବେଳକୁ। ମୁଁ CDM ବି ଥିଲେ ସେଠି, CDM ପାଖରେ ଯାଇକି ପଚାରିଲି। CDM ବି ସପୋର୍ଟ କରିଛନ୍ତି, ବହୁତ ସହଯୋଗ ବି କଲେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅର୍ଲି ମର୍ଣ୍ଣିଂ 9ଟା ଭିତରେ ଆମେ ଆପଣଙ୍କୁ ପରିଚୟ ମାନେ ଦେଖେଇବୁ। ଖୋଲା ହେଲା ପରେ ଆମେ ଦେଖିବୁ, ଆଇଡେଣ୍ଟିଫାଇ କରେଇବୁ, ତାପରେ ଆମେ ପ୍ରୋସେସିଂ କରିବୁ। ସେ ବି ସେଇଆ ହେଲା। ଦୁର୍ଭାଗ୍ୟର କଥା କ'ଣ କି ରଥ ଟଣା ଅଧା ଥିଲା, ତେଣୁ ଆମେ ଆଇଡେଣ୍ଟିଫାଇ କରିଦେଲୁ। ପଞ୍ଚନାମା କରିବା ପାଇଁ ସେଇଟା ଯାଉଛି ସିଂହଦ୍ୱାର ଥାନା ଅଣ୍ଡର ଯାଉଛି। ତେଣୁ ରଥ ଡ୍ୟୁଟିରୁ ଆସିପାରିଲେନି କି କୌଣସି ଷ୍ଟାଫ ବି ରିଲିଜ ହେଇପାରିଲେନି। ଆମର ଲେଟ୍ ହେଲା। ଯାହା ବି ହଉ ସେଠୁ ପୋଷ୍ଟମର୍ଟମ ଆମକୁ କରିକି ପୋଲିସ ବି ଆମକୁ ସହଯୋଗ କରିକି ଆମକୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବି ନେଇକି ଯାଇଛନ୍ତି। କେତେବେଳେ ଦେଲେ ଆପଣ? ଆମକୁ ହ୍ୟାଣ୍ଡ ଓଭର କଲେ ସେଇ 9ଟା ପାଖାପାଖି। ନାଇଁ 7ଟା କେତେରେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ରାତି। ସେଟା ମୁଁ ପର୍ଟିକୁଲାର ଇଏ କରିପାରେ, ମୋର ଆଉ ତ ମାନେ ଧୈର୍ଯ୍ୟ ହରା ବର୍ତ୍ତମାନ ଆଉ ବାଇଟି ଦବା ପାଇଁ ବି। କାଲି ସବୁ କୋଉଠି ଇଏ କଲେ? ସ୍ୱର୍ଗଦ୍ୱାରରେ ମୁଁ ଗାଁକୁ ଆଣିବା ପାଇଁ ଟିକେ ଗାଁ, କାରଣ ତାଙ୍କ ବାପା ମୋ କକା ଯିଏ ଖୁଡି କି ଆମେ ପରିବାର ଦେଖିବା ପରିସ୍ଥିତିରେ ଆମେ ସମ୍ଭାଳି ପାରିନଥାନ୍ତୁ କାହାରି। ତେଣୁ ଦେଖିଲୁ ସୁବିଧା ହବ ପୁରୀ। ଭାବୁଛନ୍ତି କାହାକୁ ଦାୟୀ କରିବେ ନା ଭଗବାନ? ଦାୟୀ କି କ'ଣ ଆମେ ଦାୟୀ କରିବୁ? ଯଦି ଦଳା ଚକଟା ଏଇ ଟାଇପର ହବ, ସେଠି ଆମେ ରହିଲୁ, ଗାଁରେ ଥିଲୁ, ଆମେ ଖବର ପାଇକି ଯାଇ ପହଞ୍ଚିଲୁ, ଶୁଣିବାକୁ ପାଇଲୁ ଯେ ଏମିତି ଦଳା ଚକଟା ଇଏ ହେଇଛି। ଏତେ ଦିନ ହେଲା ରଥ ଦେଖି ଏମିତି କେବେ ହେଇଛି? ନାଇଁ ଏଇଟା କେବେ ହେଇନି। ସେଠି ଦାୟୀ ତ ଦେଖିବାକୁ ଗଲା ବେଳକୁ ପ୍ରଶାସନର ଦାୟୀ ହେଇଥାଇପାରେ, ସରକାରଙ୍କର କିଛି ଢିଲା ଥାଇପାରେ କି କ'ଣ ହେଇଥାଇପାରେ। ସେଇଟା ତଦନ୍ତ ହେଲେ କି ତା ଉପରେ ଯଦି ଇନକ୍ୱାରି ହୁଏ ତାହେଲେ ଜଣା ପଡନ୍ତା ଯେ କ'ଣ ପାଇଁ ଏ ଘଟଣା ଘଟିଲା। ମୋ ଭାଇଟି ମୋ ରୋଜଗାରିଆ ଭାଇ, ଆମେ 15 ଜଣ ପରିବାର ପୋଷୁଥିଲା ସେ। ଆପଣ ଏତେ ବର୍ଷ ରଥ ଦେଖୁଛନ୍ତି? ଆଜ୍ଞା। କେବେ ଦେଖିଛନ୍ତି ଏତେ ଲେଟ୍ ରଥ ଟଣା ହୁଏ ବା ଦଳା ଚକଟା ହୁଏ? ସେଇଟା ତ ଆମେ ଦେଖିନଥିଲୁ, କେବେ ଦେଖିନଥିଲୁ।